ହଠାତ୍ ଆପଣଙ୍କ ଘରକୁ ଗେଷ୍ଟ ଆସିଗଲେ ସବୁଠୁ ଇଜିଏଷ୍ଟ ଟାଇମ୍ରେ, ମାନେ କରେଣ୍ଟ ଥାଉ କି କରେଣ୍ଟ ନଥାଉ, କେଉଁ ଫ୍ରୁଟ୍ର ସବୁଠୁ ଇଜିଏଷ୍ଟ ଟାଇମ୍ରେ ଆପଣ ଭଲ ଜୁସ୍ଟେ କରି ଦେଇପାରିବେ? ସବୁ ପ୍ରକାର ଫ୍ରୁଟ୍କୁ କାଟିକି ବି ଆମେ କରିପାରିବୁ, ଲାଇନ୍ ନଥିଲେ ବି, ଗ୍ରାଇଣ୍ଡିଂ ନକଲେ ବି, ତାକୁ ସବୁ ପ୍ରକାର ମିକ୍ସ କରିକି କଦଳୀକି ହାତରେ ଟିକେ ଚକଡ଼ିଲେ ସେ ବହଳିଆ ଟାଇପ୍ର ହେଇଯାଏ, ଫ୍ରୁଟ୍ ସେକ୍ ହେଇଯିବ ସେଇଟା। ନା କମେଣ୍ଟ ଫମେଣ୍ଟ ଅଲଗା କଥା, ଆପଣ ଜୁସ୍ ବନେଇକି ଦେଉଛନ୍ତି ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତାପରେ ଆମ ଡିରେକ୍ଟର ଆଉ ଆମ ଟିମ୍ ଯେଉଁମାନେ ବି ଅଛନ୍ତି ଏ ରାଉଣ୍ଡ ରଖିଛନ୍ତି ତାଙ୍କୁ ଧନ୍ୟବାଦ।